350 କୋଟିର ଟ୍ୟାକ୍ସ ଚୋରି ବି ଟାଉନରେ ଟ୍ୟାକ୍ସ ଚୋରି ପ୍ରସଙ୍ଗକୁ ନେଇ ଏବେ ସୃଷ୍ଟି ହୋଇଛି ବିବାଦ। ଅନୁରାଗ କଶ୍ୟପ, ତାପ୍ସୀ ପନ୍ନୁ ଓ ଅନ୍ୟମାନେ ରହିଛନ୍ତି ଆୟକର ବିଭାଗର ସ୍କାନରରେ। ଏହା କେନ୍ଦ୍ର ସରକାରଙ୍କ ଆକ୍ରୋଶମୂଳକ ପଦକ୍ଷେପ କହି ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବାର ଉଦ୍ୟମ। 2013ରେ ଉପା ସରକାର ଅମଳରେ ବି ହୋଇଥିଲେ ରେଡ୍ର ଶିକାର, ସେତେବେଳେ କୌଣସି ବିବାଦ ନଥିବା ବେଳେ ଏବେ କାହିଁକି ସୃଷ୍ଟି କରାଯାଉଛି ବିବାଦ। ଆଇନରୁ ଉର୍ଦ୍ଧ୍ୱରେ କି ଆୟକର ଫାଙ୍କୁଥିବା ସେଲିବ୍ରିଟି, ଏବେ ବି ଟାଉନ ଅର୍ଥାତ୍ ବଲିଉଡ୍ ଶିଳ୍ପ ସହିତ ସମ୍ପୃକ୍ତ କିଛି ବ୍ୟକ୍ତିବିଶେଷ ଓ ସେମାନଙ୍କ ସଂସ୍ଥା ଉପରେ ହୋଇଥିବା ଆୟକର ବିଭାଗର ରେଡ୍କୁ ନେଇ ସୃଷ୍ଟି ଘମାସାନ। ମାର୍ଚ୍ଚ 3 ଦିନ ଫିଲ୍ମ ମେକର ଅନୁରାଗ କଶ୍ୟପ, ଅଭିନେତ୍ରୀ ତାପ୍ସୀ ପନ୍ନୁ ଓ ଅନ୍ୟ କେତେକଙ୍କ ଆୟ ଓ ସମ୍ପତ୍ତି ଉପରେ ଚଢ଼ାଉ କରିଥିଲା ଆୟକର ବିଭାଗ। ଅନୁରାଗଙ୍କ ପ୍ରଡକ୍ସନ ହାଉସ୍ ଫାଣ୍ଟମ୍ ଫିଲ୍ମସ୍ ବିପୁଳ ଟ୍ୟାକ୍ସ ଫାଙ୍କିଥିବାରୁ ଏହି ସଂସ୍ଥା ସହିତ ଜଡ଼ିତ କଳାକାର ଓ ଅନ୍ୟମାନଙ୍କୁ ପଚରାଉଚରା କରାଯାଉଛି। ମୁମ୍ବାଇ, ପୁନେ ଏବଂ ଦିଲ୍ଲୀର ପ୍ରାୟ 30 ସ୍ଥାନରେ ବିଭାଗର ଚଢ଼ାଉ ଜାରି ରହିଛି। ମାର୍ଚ୍ଚ 5 ତାରିଖ ଦିନ ଆୟକର ବିଭାଗ ତରଫରୁ ଅନୁରାଗ କଶ୍ୟପ ଓ ତାପ୍ସୀ ପନ୍ନୁଙ୍କୁ ଦୀର୍ଘ ସମୟ ଧରି ଜେରା କରିବା ବେଳେ ନିଜର ଆୟ ସମ୍ପର୍କରେ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ସେମାନେ। ଅନୁରାଗ 20 କୋଟି ଟଙ୍କାର ହିସାବ ଦେଇପାରିନଥିବା ବେଳେ ତାପ୍ସୀ 6 କୋଟିର ହିସାବ ଦେଇପାରିନାହାନ୍ତି। ସେମାନେ ଅଧିକାଂଶ ଅର୍ଥ ନଗଦ ଆକାରରେ କାରବାର କରି ଟିକସ ଫାଙ୍କିଥିବାର ପ୍ରମାଣ ଲାଗିଛି ଆୟକର ବିଭାଗ ହାତରେ, ଯାହା ଅପରାଧ। ସେହିପରି ଅନ୍ୟ କେତେକ ସଂସ୍ଥା ମଧ୍ୟ ସ୍କାନରକୁ ଆସିଥିବାରୁ ତଦନ୍ତ ଜାରି ରହିଛି। ଏହି ଚଢ଼ଉକୁ ନେଇ ଏବେ ସରଗରମ ହେବାରେ ଲାଗିଛି ରାଜନୀତି। ଆୟକର ଫାଙ୍କୁଥିବା ଲୋକ ବା ସଂସ୍ଥା ଉପରେ ଚଢ଼ାଉ ଏକ ନିୟମିତ ପ୍ରକ୍ରିୟା ହୋଇଥିବା ବେଳେ ଏହାକୁ କେନ୍ଦ୍ର ସରକାରଙ୍କ ସହ ଯୋଡ଼ି ସରକାରକୁ ବଦନାମ କରିବାକୁ ଚେଷ୍ଟା କରାଯାଉଛି। ଅନୁରାଗ ଓ ତାପ୍ସୀ କେନ୍ଦ୍ରର କୃଷି ଆଇନକୁ ବିରୋଧ କରୁଥିବାରୁ ଆକ୍ରୋଶମୂଳକ ଭାବରେ ସେମାନଙ୍କୁ ଟାର୍ଗେଟ କରାଯାଉଛି ବୋଲି ମିଛ ପ୍ରଚାର କରୁଛନ୍ତି ବିରୋଧୀ। ଅନୁରାଗ କଶ୍ୟପ, ତାପ୍ସୀ ପନ୍ନୁ, ଇଏ ଆପଣ ଆପଣ ଆପ ମେ ବିଖ୍ୟାତ ହେ କି ସରକାର କେ ଖିଲାଫ ଟ୍ୱିଟ କରତେ ରହେ ହେ, ଅପନି ଆୱାଜ ଉଠାତେ ରହେ ହେ, ଯହାଁ ତକ କି ସରକାର କେ ଖିଲାଫ କିସାନ ଆନ୍ଦୋଳନ କା ବି ସମର୍ଥନ ଉନ୍ହୋନେ କିଆ ହେ। ଔର ଆଜ ଦୁର୍ଭାଗ୍ୟ କି ବାତ ହେ କି ଆଜ ଉନକେ ଘରୋଁ ପେ କାର୍ଯ୍ୟାଳୟୋଁ ପେ ଇନକମ ଟ୍ୟାକ୍ସ କେ ଛାପେ ଡାଲେ ଗଏ ହେ। ଔର ସରକାର ଇଏ ସ୍ପଷ୍ଟ ସଙ୍କେତ ଦେତି ହେ, ସ୍ପଷ୍ଟ ଇନ୍ହୋନେ ସନ୍ଦେଶ ଦିଆ ହେ କି ଜୋ ହମାରେ ସାଥ ହେ ଓ ମୌଜ କରେ, ଔର ଜୋ ହମାରେ ସାଥ ନହି ହେ, ଜୋ ହମାରେ ଖିଲାଫତ କରତେ ହେ, ଓ ହର ପରିଣାମ କୁ ଭୁଗତନେ କେ ଲିଏ ତୟାର ହୋ ଜାଏ। ଏହି ପ୍ରକାର ଅପପ୍ରଚାର ବଢ଼ୁଥିବା ଦେଖି ଉତ୍ତର ରଖିବାକୁ ଆଗେଇ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର ଏବଂ ନିର୍ମଳା ସୀତାରମଣ। ଜାଭଡେକର କହିଛନ୍ତି ଆୟକର ବିଭାଗ ଭଳି ଏଜେନ୍ସି ହାତରେ କାହା ବିରୁଦ୍ଧରେ ପ୍ରମାଣ ଲାଗିଲେ ହିଁ ସେମାନଙ୍କ ଘରେ ଚଢ଼ାଉ କରିଥାନ୍ତି। ସେହିପରି ସୀତାରମଣ କହିଛନ୍ତି 2013ରେ ଏହି ବ୍ୟକ୍ତିମାନେ ମଧ୍ୟ ଟିକସ ଫାଙ୍କି ଅଭିଯୋଗରେ ରେଡ୍ର ଶିକାର ହୋଇଥିଲେ, ସେତେବେଳେ କୌଣସି ବିବାଦ ସୃଷ୍ଟି ହୋଇନଥିବା ବେଳେ ଏବେ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ସୀତାରମଣ। ତେବେ ଆୟକର ବିଭାଗର ଜେରାରେ ସଠିକ୍ ଜବାବ ରଖିପାରିନଥିବା ତାପ୍ସୀ ଶନିବାର ଦିନ ଏକ ଟ୍ୱିଟ୍ କରି 5 କୋଟି ଟଙ୍କା ତାଙ୍କର ନୁହେଁ ବୋଲି ସଫେଇ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।